আসছি ଗୋଟେ ଜାଗାକୁ ଦେଖନ୍ତୁ। ये ମୋ ମାମା, ये ମୋ ବାବା। आज देखते साଙ୍ଗମାନେ ଏଠି ସବୁ ମେଳା ଅଛି। ଦେଖନ୍ତୁ ସାଙ୍ଗମାନେ ମୁଁ ଲାଇଟ୍ ଦେଖନ୍ତୁ ରାସ୍ତା ସାରା ଲାଇଟ୍ ଲଗେଇଛନ୍ତି। ଆପଣମାନେ ବି ଦେଖିପାରୁଥିବେ ମୁଁ କୋଉଠି ଆସିଛି। ମାନେ ମୁଁ ଶିଶିର ଶରତ ମେଳା ଆସିଗଲିଣି। ଦେଖନ୍ତୁ ସାଙ୍ଗମାନେ ଏବେ ମୁଁ ମେଳା ଭିତରକୁ ଯିବି। ଆପଣମାନେ ବି ଦେଖନ୍ତୁ ମୁଁ କ'ଣ କିଣୁଛି। ଦେଖନ୍ତୁ ସାଙ୍ଗମାନେ ଏଠି ଖେଳନା ବିକାଉଛି, ସବୁ ବେଲୁନ୍ ବି ବିକାଉଛି। ଏଠି ବହୁତ ଗହଳି। ଦେଖନ୍ତୁ ସାଙ୍ଗମାନେ ଆମେ ଯାଉଛୁ ଏଇଠି ଭିତରକୁ। ମାନେ ବହୁତ ଗହଳି ଅଛି। ଆଜି ଲାଷ୍ଟ ଡେ ଆଉ 8ଟା ହେଇଗଲାଣି। ଦେଖନ୍ତୁ ଏଇଠି ଆମେ ଯାଉଛୁ। ଦେଖନ୍ତୁ ଏଇଠି ବହୁତ ସାରା ଗହଳି ଅଛି ଆଉ ଷ୍ଟଲ୍ ବି ପଡ଼ିଛି ଏତେ ସାରା। ଦେଖନ୍ତୁ ଏଇଠି ହେଉଛି ନେକଲେସ୍। ଦେଖନ୍ତୁ ସାଙ୍ଗମାନେ ଏଇଟା ହେଉଛି ସବୁ ଘରକୁ ସଜାକୁ। ଏଇଠି ମୁଁ ଅଛି ସାଙ୍ଗମାନେ ଦେଖନ୍ତୁ ସବୁ ଘର ସଜାକୁ ଅଛି। ଘଣ୍ଟି ବି ଅଛି। ଦେଖନ୍ତୁ ସାଙ୍ଗମାନେ ଘର ସଜାକୁ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଇଏ ହେଉଛି ରାଧାକୃଷ୍ଣ। ଦେଖନ୍ତୁ ସାଙ୍ଗମାନେ ଇଏ ହେଉଛି ଗଣେଶର ମୂର୍ତ୍ତି। ଦେଖନ୍ତୁ ସାଙ୍ଗମାନେ ଏଠି ବହୁତ ସାରା ଜିନିଷ ଅଛି। ଛୋଟ ଜିନିଷ ଅଛି, ବଡ଼ ଜିନିଷ ଅଛି, ସବୁ ଅଛି। ଦେଖନ୍ତୁ ଏଇଠି ମାନେ ଘର ସଜାକୁ ଅଛି ସବୁ। ଆମେ ଏଇଠି ଆସିଛୁ ଘର ସଜାକୁ ପୁରା ଜିନିଷ ନେବାକୁ। ଏଇଠି ହେଉଛି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ ଏଇଠି ସବୁ ଶାଢ଼ୀ, ବଢ଼ିଆ ବଢ଼ିଆ ଶାଢ଼ୀ। ଆଉ ଏଇଟା ହେଉଛି ସବୁ ଘର ସଜାକୁ ମୂର୍ତ୍ତି। ଦେଖନ୍ତୁ ସାଙ୍ଗମାନେ ଗଣେଶ, ଦୁର୍ଗା ମା ସବୁ ମୂର୍ତ୍ତିର ଡିଜାଇନ୍ ହେଇଛି ସବୁ। ଦେଖନ୍ତୁ ସାଙ୍ଗମାନେ ସବୁ ମାନେ ଛୋଟ ଛୋଟ ଜିନିଷ ହେଇଛି। ଦେଖନ୍ତୁ ସାଙ୍ଗମାନେ ଦୀପ, ହାତୀ ସବୁ ଅଛି। ଆଉ ଆମେ ଏଇଠି ଆସନ ନେଇଥିଲୁ। ଦେଖନ୍ତୁ ସାଙ୍ଗମାନେ କେତେ ବଢ଼ିଆ ବଢ଼ିଆ ଚପଲ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ସୁଟ୍, ସବୁ ସୁଟ୍ ଆଉ ଶାଢ଼ୀ ବି ଅଛି। ମୁଁ ତୁମକୁ ଦେଖି ସାରିଲିଣି ଶାଢ଼ୀ। ଆଉ ଏଇସବୁ ଘର ସଜାକୁ ଏଇଠି ମୁଁ ବସିଛି। ଦେଖନ୍ତୁ ସାଙ୍ଗମାନେ ଏଇଟା ବାଉଁଶର ଝିଅ। ଆଉ ଏଇଠି ମୁଁ ଟିକେ ବସିକି ଝୁଲିଲି। ଦେଖନ୍ତୁ ଏଇଠି ମୁଁ ଫଟୋ ଉଠେଇଲି। ଆଉ ଦେଖନ୍ତୁ ଏଇଠି ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ମିକ୍ସଚର ଆଉ ସବୁ ଚିପ୍ସ ଫିପ୍ସ, କ'ଣ ରାଗ ଚିପ୍ସ ଅଛି ସବୁ ଏଇଥିରେ। କିନ୍ତୁ ସାଙ୍ଗମାନେ ଆମେ ଏଇଠି ବବଲ୍ ଦେଖନ୍ତୁ ଏଇଠି ଫୁଲଉଛନ୍ତି ଅଙ୍କଲ ଏଇଠି। ଆଉ ଏଇଠି ଜଗନ୍ନାଥ ଚାବିଣୀ। ଦେଖନ୍ତୁ ଏଇଠି ଜଗନ୍ନାଥ ଚିତ୍ର ହେଇଛି। କେତେ ସାରା ଭଲ ଭଲ ଜିନିଷ ଅଛି। ଆଉ ଏଇଟା ସବୁ କାର୍ପେଟ୍ ଆଉ ମ୍ୟାଟ୍ ସବୁ ଅଛି ଏଇପଟେ। ଆଉ ଦେଖନ୍ତୁ ସାଙ୍ଗମାନେ କେତେ ଭଲ ଭଲ ଜିନିଷ ଅଛି। ଦେଖନ୍ତୁ ଏଇଟା ହେଉଛି ଆମର ଚିପ୍ସ। ଆଉ ଏଠି ଚିପ୍ସ ଲେଖା ହେଇଛି। ଆମେ 2ଟା ପ୍ୟାକେଟ୍ ଆଣିଲୁ, ଟିକେ ଟେଷ୍ଟ ବି କଲୁ ସେଇଠି। ଆଉ 2ଟା ପ୍ୟାକେଟ୍ ଆଣିଲୁ, ଆମକୁ ଭଲ ଲାଗିଲା। ଆଉ ଦେଖନ୍ତୁ ସାଙ୍ଗମାନେ ଏଇଠି ସବୁ ଦୋଳି ଅଛି, ଦୋଳି ଅଛି। ଏଇଠି ଗୋଟେ ଦୋଳି ଅଛି ଯେ ଆମେ ଏମିତି ଝୁଲି ପାରିବା। ଆଉ ଦେଖନ୍ତୁ ସାଙ୍ଗମାନେ କେମିତି ଗଣେଶ ଅଛନ୍ତି ଏଇଠି। ଦେଖନ୍ତୁ ଏଇଠି ଗଣେଶ ଅଛନ୍ତି। ଆଉ ଏଇଠି ହାତୀ ବି ଅଛି। ଦେଖନ୍ତୁ ସାଙ୍ଗମାନେ ଆଉ କଳସ ବି ଅଛି, ସବୁ ଅଛି। ଦେଖନ୍ତୁ ସାଙ୍ଗମାନେ କେତେ ବଢ଼ିଆରେ ସେ ସଜା ହେଇଛି। ଆଉ ଏଇଟା ହେଉଛି ଦୋଳି। ମୁଁ ଏଇଠି ବସିକି ଫଟୋ ଉଠାଉଛି। ଦେଖନ୍ତୁ ସାଙ୍ଗମାନେ ଚାଲନ୍ତୁ ସାଙ୍ଗମାନେ ଏବେ ଆମେ ଟିକେ ଚୁଡ଼ି କିଣିବାକୁ ଯିବା। ଏଇଟା ହେଉଛି ପର୍ସ ଆମର। ଦେଖନ୍ତୁ ସାଙ୍ଗମାନେ ଆଉ ଏଇଠି ସବୁ ଘର ସଜାକୁ ବହୁତ ଜିନିଷ ଅଛି। ହାତୀ, ଘୋଡ଼ା, ହାତୀ ସବୁ ଅଛି।
ଆଉ ଦେଖନ୍ତୁ ସବୁ ଘରର ସବୁ ସଜିବାକୁ ବହୁତ କିଛି ଅଛି। ଆଉ ଦେଖନ୍ତୁ ଏଇଠି ଆମେ ଚୁଡ଼ି ବନେଇବାକୁ ଆସିଲେ ମୋ ପାଇଁ। ଦେଖନ୍ତୁ ସାଙ୍ଗମାନେ ଆମେ ଫାଇନାଲି ଆସିଗଲେ ଲାଖ ଚୁଡ଼ିକୁ। ଆଉ ଦେଖନ୍ତୁ ଏଇଠି ଲାଖ ଚୁଡ଼ି କେମିତି ବନାଉଛି, ଆପଣମାନେ ବି ଶିଖନ୍ତୁ ଲାଖ ଚୁଡ଼ି ବନେଇବାକୁ। ଦେଖନ୍ତୁ କେମିତି ବନାଉଛି ସୁନ୍ଦର ସେ, ପୁରା ଏମିତି ଗୋଲ ଗୋଲ କରିକି। ଦେଖନ୍ତୁ ସାଙ୍ଗମାନେ କେମିତି ଏମିତି କରିଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ ଏମିତି କ୍ଲେ କରିକି ଏମିତି ନିଆଁରେ ଏମିତି ତଳେ ଅଛି, ସେ ଏମିତି ଏମିତି ଉଲଟାଉଛନ୍ତି, ସିଧାଉଛନ୍ତି, ଉଲଟାଉଛନ୍ତି। ଦେଖନ୍ତୁ ଏମିତି କେମିତି ବଢ଼ିଆ ସେ ସୁନ୍ଦର ସେ ପୁରା ଚୁଡ଼ି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ ଦେଖିପାରୁଥିବେ ସାଙ୍ଗମାନେ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ କେତେ ଡିଜାଇନର। ଆଉ ଏଇଟା ଟିକେ ମାନେ ଶୁଖିବାକୁ ଦେଲେ ସେ ହେଇଯିବ। ଦେଖନ୍ତୁ ସାଙ୍ଗମାନେ ଏଇଠି ଟିକେ ନିଆଁରେ ଟିକେ କରିଦେଉଛନ୍ତି, ପଲିସ କରିଦେଉଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ ଆମେ ଏଇଠି ନିଆଁକୁ ଠିଆ ହେଇଛୁ, ମାମାର ମୋର ନବୁ ଆମେ ଏଇଟା। ତ ଦେଖିପାରୁଥିବ ସାଙ୍ଗମାନେ କେମିତି ଭଲସେ ପୁରା ଡିଜାଇନ ହେଇକି ଆମେ ଏଇଠି ବସିଗଲେ ଦେଖିବାକୁ। ସାଙ୍ଗମାନେ ଦେଖନ୍ତୁ ଏଇଠି ଏବେ ଲାଖ ଚୁଡ଼ି ବନାଉଛି, ଆମେ ମାମାର ମୋର ବସିଛୁ ଏଇଠି ନେବୁ ବୋଲି। ଆମେ ମାମାର ମୋର ସେମ୍ କଲର୍, ପିଙ୍କ କଲର୍ର ଦୁଇଟା। ଆଉ ଦେଖନ୍ତୁ ଆମେ ଏଇଠି ବସିଛୁ। ମୁଁ ଏଇଠି କେଉଁ କଲର୍, ଆଜି ଲାଷ୍ଟ ଡେ ନା, ଆଜି ହବନି ଚୁଡ଼ି, ଆମେ ଜାଣିନଥିଲୁନି। ସେ ଆଣ୍ଟି ମାନେ କହିଥିଲେ କି ଆଜି ଲାଷ୍ଟ ଡେ ହବନି। ଦେଖନ୍ତୁ ଏଇଠି ଆମେ ପହଞ୍ଚିଗଲୁ। ଏଇଠି କେତେ ସାରା ଫଟୋ ଲଗାହେଇଛି, ଘୋଡ଼ା ଫଟୋ। ଆଉ ଦେଖନ୍ତୁ ସାଙ୍ଗମାନେ ଏଇଟା ହେଉଛି ସେଲ୍ଫି ବାଲା ଫଟୋ। ଏଇଠି ସବୁ ଲୋକମାନେ ଆସିକି ଫଟୋ ଉଠାନ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି, ପୁରା ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ ହେଇଛି। ଏଠି ଆମେ ଟିକେ ବୁଲିଲୁ। ଦେଖନ୍ତୁ ସବୁ ଦେଖନ୍ତୁ ସାଙ୍ଗମାନେ କେମିତି ଉଲରେ ସୁନ୍ଦର ସୁନ୍ଦର କଣ୍ଢେଇ ବନା ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ପିଙ୍କ କଲର୍ର, ଅରେଞ୍ଜ କଲର୍ର ଆଉ ପର୍ପଲ୍ କଲର୍ର। ଏଇଟା ହେଉଛି ଆମର ଫାଇନାଲି ନେକଲେସ୍ ଆସିଗଲାଣି। ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଡିଜାଇନର ପର୍ସ, ନେକଲେସ୍ ସବୁ ଅଛି। ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ହେଇଛି। ଆଉ ଏଇଠି ମୂର୍ତ୍ତି ବି ଅଛି ଡେକୋରେସନ୍ କରିବାକୁ ଘର। ଦେଖନ୍ତୁ ସାଙ୍ଗମାନେ ଏଇଟା ବାଲିରେ ତିଆରି ହେଇଛି ସବୁ ଏତେ ସୁନ୍ଦର ସେ। ଦେଖନ୍ତୁ ସାଙ୍ଗମାନେ ସବୁ। ସାଙ୍ଗମାନେ ମୁଁ ଖାଇସାରିଲିନି। ଆଉ ଏବେ ଆମେ ଘରକୁ ଫେରିଲୁ। ଭିଡ଼ିଓଟି ଲାଇକ୍ ଭଲ ଲାଗିଲେ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ବାଏ ବାଏ ସାଙ୍ଗମାନେ। ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଲାଇକ୍ ସବୁ କରିଦେବେ ପ୍ଲିଜ୍ ପ୍ଲିଜ୍। ମୁଁ ଛୋଟ ପିଲା ନା।